ଘରେ କି କ'ଣ ଛୁଇଁବ ଛୁଇଁବି ଆଉ ମୁଁ କ'ଣ ଡାକ୍ତି କ'ଣ କହିବ ନା କ'ଣ ଛୁଇଁବ ଆଉ କ'ଣ ହେଲା କି ସେମିତି ଜମା ମାରି ଆସିବନି ହେଲା ଏଠି କ'ଣ ବୋମା ବୋମା ଅଛି ନା କ'ଣ ଭାଗିବ ଓଡ଼ିଶାରେ ମୋର ବୋମା ବୋମା କହିଲେ ବର୍ତ୍ତମାନ ଗୋଟିଏ ଜିନିଷ ଓଡ଼ିଶାରେ ବୁଝାଉଛି ପୋଲିସ ଏଠି ଯାହାକି ବର୍ତ୍ତମାନ ଗରିବ ଲୋକଙ୍କ ଉପରେ ପ୍ରଚାର ହେଉଛି ସରକାରୀ ଦଳର ଲୋକ ବଡ଼ ବଡ଼ିଆ ଲୋକ କୋଉଟା ଖୋଲା ବେଳରେ ବୁଲୁଛନ୍ତି ସବୁଠୁ ବଡ଼ ଦୁଃଖ ନନା ଦେଖ ସେମିତି ତମେ ଆମ ଦଳ ବିଷୟରେ କହିପାରିବନି ହେଲା ଖାସ କରିକି ମୋ ଆଗରେ ହେଇଛି ଅନାଉ ନନା ମୋ ନାଁ ବାବୁଲା ଜେନା ଓଡ଼ିଶାର ୱାନ୍ ପିସ୍ ଟୋକା ବାବୁଲା ବୁଝିଲେ ହେଲା କାଠିଆ ନା ମୁଁ ସବୁ ବୁଝୁଛି ମାରି ଯାଉଛ କୁଆଡେ ହଇ ସରକାରୀ ଦଳୀୟ ଟୋକା ସବୁ ତ ବୁଝୁଛ ସବୁ ତ ଜାଣିଛ ହଁ କହିଲ ମୁଁ କୁଆଡେ ଯାଇଥିଲି ତମେ କୁଆଡେ ଯାଉଥିଲ ତ ଏବେ ତ ବାହାଘର ସିଜିନ୍ ଚାଲିଛି ହଁ ତମେ ଗୋଟେ କ'ଣ ବଡ଼ ବାଟିଆ ଦେଖ ବଡ଼ ଦୂରିଆ ପଳେଇଥିବ ଆଉ ନାଇଁ ନାଇଁ ଆଉ ଏଇ ତମେ ଯେମିତି ମୋ କଥାଟା ବୁଝିପାରିଲନି ସେମିତି ତମ ସରକାର ଗରିବ ଲୋକଙ୍କ କଥା ବୁଝିପାରୁନି ମାନେ ମୁଁ 4 ଦିନ ହେଲା କୁଆଡେ ଯାଇଥିଲି ହରିଦ୍ୱାର ହରିଦ୍ୱାର କ'ଣ ପାଇଁ ଯାଇଥିଲ ପାଣି ଆଣିବାକୁ କାହିଁ ଆମ ଓଡ଼ିଶାରେ କ'ଣ ପାଣି ସରିଗଲାଣି ନା କ'ଣ ଧନ ଓଡ଼ିଶାବାସୀ ଯୋଉ ପାଣି ଖୋଜୁଛନ୍ତି ଲୋ ଏବେ ସେ ପାଣି ଏବେ ଓଡ଼ିଶାରେ ନାହିଁ ହରିଦ୍ୱାରରୁ ମୁଁ ଯାଇକି ଆଣି ଓଡ଼ିଶାରେ ପାଣି ମିଳୁଛି ସତ କଥା ଓଡ଼ିଶାରେ ପାଣି ମିଳୁଛି କିନ୍ତୁ ସେ ପାଣିଟା ନାଲିଆ ପାଣି ନାଲିଆ ପାଣି ଯୋଉଥିରେ କି ସରକାରୀ ଦଳରେ ଟୋକା ପୁରା ନାଚୁଛନ୍ତି ଆଉ ତମ ସରକାର ଟିକସ ଆଦାୟ କରି ସିଏ ବି ଗାଦିରେ ମାଡ଼ି ବସିଛନ୍ତି ହେଲେ ଓଡ଼ିଶାବାସୀ ଯୋଉ ପାଣି ଖୋଜୁଛନ୍ତି ଲୋ ଧନ ସେ ପାଣି ଓଡ଼ିଶାରେ ଜମା ଟିକି ଟୋଟାଲ ନାହିଁ ତମେ ଏମିତି କୋଉ ପାଣି କଥା କହୁଛ କି ଯୋଉଟା ଆମ ଓଡ଼ିଶାରେ ନାହିଁ ଗଙ୍ଗାଦ୍ୟା ଯମୁନା ଶୈବା ଗୋଦା ବରିଷ୍ଠ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱିନୀ ସନ୍ନିଧି ଭବ ବୁଝିପାରିଲ ଏଇଟା କ'ଣ ମନ୍ତ୍ରମନ୍ତ୍ର ତ ପଢ଼ିଲ ଏଇଭଳିଆ ତମ ସରକାର ଗରିବ ଲୋକଙ୍କ କଥା ବୁଝିପାରୁନି ଯେମିତି ତମେ ମୁଁ ମନ୍ତ୍ର ବୁଝିପାରିଲନି ସେମିତି ତମ ସରକାର ବୁଝିପାରୁନି ମାନେ ଗଙ୍ଗାଦ୍ୟା ମାନେ ଗଙ୍ଗା ଜଳ ଆଣିବାକୁ ଯାଇଛି ଆଚ୍ଛା ସରକାର ଦଳୀୟ ଟୋକା ତମେ ଜାଣିଥିବ କ'ଣ ସ୍କୁଲ ଠୁ ବିଧାନସଭା ଯାଏ ଯୋଉ ଗଙ୍ଗା ଜଳ ଲାଗୁଛି କୋଉଠୁ ଆଉଛି କୁହ କୋଉଠୁ ଆଉଛି କ'ଣ ମା ଦୋକାନରୁ ଆଉଛି ଚିନ୍ତା ହେଉଛି ଆଉ କୋଉଠୁ ଆଉଛି କ'ଣ କହିବି କ'ଣ ଜାଣିନ ଦୋକାନ ନା ତମ ଘରୁ ଆସୁଥିବ ନା ମୁଁ ଦଉଛି କ'ଣ ମୁଁ ଦଉଛି ତମେ ଦଉଛ ଏଇ କାଠିଆ ନନା ହିଁ ଦଉଛି ଟିକେ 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 ରହୁ ନା ବ୍ୟସ୍ତ କ'ଣ ପାଇଁ ହଉଛ ଶୀତ ଦିନ ଚାଲିଯିବା ଆଚ୍ଛା ଛିଞ୍ଚି ପକଉଛ କ'ଣ ଶୀତ ଦିନ ଆଉ ତମକୁ ପୁଣି ଶୀତ ଆଉ ତମେ ସରକାରୀ ଦଳୀୟ ଟୋକା ଗରମ ଟୋକା ନେତା ମନ୍ତ୍ରୀଙ୍କୁ ପୁଲିସ ଠାରୁ ଅଧିକା ସୁରକ୍ଷା ଦଉଛ ତମକୁ ପୁଣି ଶୀତ କାଠିଆ ନା ତମର ସଇଲା ତମକୁ କ'ଣ ତମ ମୁହଁରେ ମୁଁ କ'ଣ ହାତ ଦେଇଛି କି ନା କହିଲା ବହୁତ କହୁଛ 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 ହଉ କୁହ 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 ଶୁଣିବାକୁ ଇଏ ମୁଁ ଦେଖୁଛି ତମେ ପୁରା ଆମକୁ ବଦନାମ କରିବା ଉପରେ ପୁରା ରହିଛ ହଁ ଆମକୁ ତ ବଦନାମ କରୁଛ ତା ସହିତ ଆମ ଦଳକୁ ବଦନାମ କରୁଛ ନାଇଁ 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 ସେ କଥା ଆକ୍ଚୁଆଲି ନୁହେଁ ବଦନାମ ଫଦନାମ ଆମେ ଆମେ କାହିଁକି ବଦନାମ କରିବୁ ଆଉ ଆକ୍ଚୁଆଲି ତମେ ସରକାରୀ ଦଳୀୟ ଟୋକା ଉଇଥି ସରକାର ଯୋଉ ଭଳିଆ ବର୍ତ୍ତମାନ ଲୋକଙ୍କୁ ଭୁଆଁ ବୁଲାଉଛ ଆମେ ଏସବୁ ଭାବିବା ପାଇଁ ବାଧ୍ୟ ହେଉଛୁ ଆଚ୍ଛା ନନା ମୋର ଗୋଟେ ଡାଉଟ୍ ଅଛି କୋଉ କଥାଟା ତମେ ସତରେ ନନା ନା ବିରୋଧୀ ବାଲାଙ୍କର ବାନା ମାନେ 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 କ'ଣ କ'ଣ ଏମିତି ସେମିତି କହିଲନି ମୁଁ ଭାରି ଟିଙ୍ଗା ସେମିତି ଭାରି ଭାରି ଟିଙ୍ଗା ମୁଁ ହେଲା ମତେ ଲାଗୁଛି ତମେ ହଉଛ ବାନା ମାନେ ଏ ଯୋଉ କଳା ପତକା ତମେ ମାନେ କଳା ପତକା କାହିଁ ସେ କଳା ପତକା କାହିଁ ଏ କାଠିଆ ନନା ତମେ ଆକ୍ଚୁଆଲି କଥା କ'ଣ କି ତମେ ବର୍ତ୍ତମାନ ସବୁଜ ପିନ୍ଧିଛ ତ ତମକୁ ସେଇଥିପାଇଁ ସବୁ କଳା କଳା ଦେଖାହଉଛି ମାନେ ଗେରୁଆ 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 ସିଏ ବି ତମକୁ ବର୍ତ୍ତମାନ କଳା ମଚ ମଚ କିରି ଦେଖାଯାଉଛି ମୋ କାଠିଆ ନା ତମେ ବୁଝିଲ ଇଏ ବିରୋଧୀ ଦଳ ବାଲା ହଁ କି ସିଏ ତେଣିକି ରାସ୍ତାଘାଟରେ ବିରୋଧ କରନ୍ତୁ କି ବିଧାନସଭାରେ ବିରୋଧ କରନ୍ତୁ
ଭଲ ଲାଗୁ ନାହିଁ ମା, ତମେ ଯାହା ସବୁ କରୁଛ ଏଇଟା ଟୋଟାଲି ମତେ ପସନ୍ଦ ନୁହେଁ। ମୁଁ କଣଟା ଏମିତି ଭୁଲ କରିଦେଇଛି କୁହନି, ନା ମୁଁ ଏମିତି କଣଟା ଭୁଲ କରିଦେଇଛି ଖାଲି ପ୍ରତି ମୁହୂର୍ତ୍ତରେ ଖାଲି କହୁଛ ଛିଞ୍ଚି ଦେବି କି ଛିଞ୍ଚି ଦେବି କି। ଆରେ ମୁଁ ପୁରା ଗାଧେଇ ପାଧେଇ ପୁରା ଭଲ ଅବସ୍ଥାରେ ହେଇକି ଆଇଛି, ତମେ ମୋ ଉପରେ ଗଙ୍ଗା ଜଳ କାହିଁକି ଛିଞ୍ଚି? ଆକ୍ଚୁଆଲି ଗଙ୍ଗା ଜଳଟା ଛିଞ୍ଚା ଯାଏ ଏଇଥିପାଇଁ ଅପବିତ୍ର ଅପବିତ୍ର ବା ସର୍ବାବସ୍ଥା ମାନେ ଅପବିତ୍ର ମାନଙ୍କୁ ପବିତ୍ର କରିବା ପାଇଁ। ମୁଁ କଣଟା ଏମିତି ଅପବିତ୍ର? ନାଇଁ ମୁଁ କଣଟା ଏମିତି ଅପବିତ୍ର? ଆଚ୍ଛା ଇଏ ବିରୋଧୀ ଦଳ ବାଲା କ'ଣ ବହୁତ ଭଲ ମାନେ ବହୁତ ପବିତ୍ର ସେମାନେ? ଅନେଇଲୁ ଧନ, କ'ଣ କିଏ କେତେ ପବିତ୍ର କି ଅପବିତ୍ର ସେ କଥା ମୁଁ କହୁନି, ଆଉ ପୁରା ଓଡ଼ିଶାବାସୀ ଜାଣିଛନ୍ତି କିଏ ପବିତ୍ର କିଏ ଅପବିତ୍ର। ସେଇଥିପାଇଁ ତ ଓଡ଼ିଶାରେ ଗଙ୍ଗା ଜଳ ମିଳୁନାହିଁ। ଇଏ କାଠିଆନ ନା ଛାଡ଼ିବନି, ହରିଦ୍ୱାର ହରିଦ୍ୱାର ଗଲି, ବେଗରେ ଗଙ୍ଗା ଜଳ ଆଣିଲି, ଧରିକି ଚାଲିଲି। ଆଲୋ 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 ହେଇଲୋ, ଇଏ ସେଇଥିପାଇଁ କା ତମେ ଯାହାକୁ ଦେଖୁଛ କହୁଛ ଛିଞ୍ଚି ଦେବି କି? ନାଇଁ ନାଇଁ ନାଇଁ, ସରକାରୀ ଦଳୀୟ ଟୋକା ମିଷ୍ଟର ବାବୁଲା, ଯୋଉମାନେ ଅପବିତ୍ର ସେଇମାନଙ୍କୁ ମୁଁ ଛିଞ୍ଚେ, ସମସ୍ତଙ୍କୁ ଖାଲି ଛିଞ୍ଚି ଦେବି। ହଉ ନନା, ହେମିତି କ'ଣ କଥା କରୁଛ? ନାଇଁ ହେମିତି କ'ଣ କଥା କରୁଛ? ଅପବିତ୍ର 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 ନୁହେଁ, କିନ୍ତୁ ପାପ କରୁଥିବା ଲୋକଟା, ଯିଏ ପାପିକି ସମର୍ଥନ କଲା ସିଏ ପାପି ନା ନାହିଁ? କାହା କଥା କହୁଛ? ନା ତମେ କାହା କଥା କହୁଛ? ହଁ ଆରେ ଦିବ୍ୟ ସାର୍ଙ୍କୁ ପୁରା ପୋଲିସ ପୁରା କ୍ଲିନ୍ ଚିଟ୍ ଦେଇ ସାରିଲାଣି, ଆଉ ତମେ ତାଙ୍କ କଥା କ'ଣ କହୁଛ? ହଁ ତମେ କ'ଣ ପୋଲିସ ଉପରେ? ଆକ୍ଚୁଆଲି ସେ କଥା ନୁହେଁ, ମୁଁ କହୁନି ଆମେ ପୋଲିସ ଉପରେ। ତାହେଲେ ଯଦି ପୋଲିସ ସରକାରୀ ଦଳୀୟର ଚାମୁଚା ହେଲା, ତାହେଲେ ତ ମୁଁ କହିବି ସେଭଳିଆ ପୋଲିସ ଠାରୁ ଜନସାଧାରଣ ବହୁତ ଉପରେ। ଛାଡ଼ ଜନତା କଥା କିଏ ଶୁଣୁଛି? ଏଇଲ ଧନ, ସେଇ ଜନତା ପାଇଁ ତମ ନେତା, ସେଇ ଜନତା ନଥିଲେ ତମ ନେତା ବି ନାହାନ୍ତି କି ତମ ଦଳ ବି ନାହିଁ, ତମ ଗାଦୀ ବି ନାହିଁ। ହେଲା କହିଲେ ସାଧାରଣ ଜନତା କେହି ଶୁଣୁନାହାନ୍ତି ଯେ, କିନ୍ତୁ ଲ ଧନ ମନେ ରଖ, ଏମିତି ଦିନ ନ ଆସୁ କି ତମରି ପୋଲିସ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହଉ, ନହେଲେ ଏଇ ସାଧାରଣ ଜନତା ବି ପୋଲିସ ଉପରେ ପ୍ରତିବାଦ କରିବେ। ହଁ ନନା, ତମେ ଯେଉଁ କଥାବାର୍ତ୍ତା କରୁଛ ତମ ମୁଣ୍ଡ ବୋଧେ ମାଡ଼ ହେଇଯାଇଛି। ଆମ ଓଡ଼ିଶାରେ ସେମିତି କିଛି ବି ହବ ନାହିଁ, ମୁଁ ଏ ଓଡ଼ିଶାବାସୀକୁ ଚିହ୍ନି ସାରିଛି, ଏ ଓଡ଼ିଶା ଲୋକଙ୍କୁ ବି ଚିହ୍ନି ସାରିଛି। ଆରେ ଦୀର୍ଘ 21 ବର୍ଷ ହେଲାଣି କିଛି ହେଇପାରିଲା ନାହିଁ, ହଁ ଆଉ ଆଗକୁ କ'ଣଟା ହବ କହିଲ? ଏ ଆଜି ମନେ ରଖିଛନ୍ତି, ଠିକ 7 ଦିନ ପରେ ସବୁ କିଛି ବୁଲିଯିବେ ଜେଜା ବାଟରେ ଜେଜେ। ଆଚ୍ଛା ଆଚ୍ଛା ଲୋ ଧନ, ସେଇଥିପାଇଁ ତମ ନେତା ଗୋଟାଏ ପରେ ଗୋଟାଏ କାଣ୍ଡ ବା ପାପ କରି ଚାଲିଛନ୍ତି ନୁହେଁ କି? ଏବେ ପରିସ୍ଥିତି କ'ଣ ଜାଣିଛ? କ'ଣ ଏବେ ପରିସ୍ଥିତି? ତମ ନେତା ଯୋଉ ଆଗରୁ ଭୁଲ କରିକି ମିଶାଇ ଦଉଥିଲେ, ଆଉ ସେ ଖେଳ ଚଳିବନି। ଏଥର ଟିକିଏ ଯଦି କୋଉଠି ଭୁଲ ଦେଖିବେ, ବିରୋଧୀ ତ ଛାଡ଼, ଇଏ ଜନତା ବି ତମକୁ ଛାଡ଼ିବେ ନାହିଁ। ହେଲା ଇଏ ନନା, ମୁଁ ଗୋଟେ କଥା ବୁଝିପାରୁନାହିଁ। କୋଉ କଥା? ଇରେ ପ୍ରତିବାଦ ତ କରୁଥିଲେ କରୁଥିଲେ, ଇଏ ଗଙ୍ଗା ଜଳଟା କୋଉଠୁ ଆସିଲା? ଏଇଥିପାଇଁ କାଠିଆ ନନା ତମକୁ କହୁଛି, କ'ଣ କାଳୀମନ୍ଦିର ପାଖକୁ ଆସ, ଓଳିଏ ଓଳିଏ ଆସ, ଇଏ କାଠିଆ ନନା ପ୍ରବଚନ ଶୁଣ। ହେଲା, ତାପରେ ଗଙ୍ଗା ଜଳ କୋଉଠି ପଶୁଛି କୋଉଠି ବାହାରୁଛି ଜାଣିବ। ଗଙ୍ଗା ଜଳ କଥା ପରେ ତମରି ବିଧାନସଭାରୁ ଆଇଛି, ଭୁଲି ଯାଇଛ ବୋଧେ, ହଁ କହିଲା କୋଉଠୁ ଆଇଛି, ଛିଞ୍ଚି ଦେବି କି? ନାଇଁ ଥାଉ, ଆମେ ଟିକେ ମୁହଁଟା ଛିଞ୍ଚି ଦେବି କି? ଯୋଉଭଳିଆ ପାପ କରି ଚାଲିଛ ତମେ, ତମ ସରକାର ଯୋଉଭଳିଆ ପାପ କରି ଚାଲିଛି, ତମକୁ କ'ଣ ପାଣି ଛିଞ୍ଚିଲେ ହବ? ତମ ସହିତ ତମ ସରକାର ଉପରେ ବୋତଲ ଖୋଲି ପାଣି ଢାଳିଲେ ହବ। ହେଲା ହୟ କାଠିଆନା, ମତେ ଗୋଟେ କଥା କହିଲ, ଇଏ ଯେତିକି ତମ ବ୍ୟାଗରେ ଅଛି, ହଁ ହଁ ମୁଁ ଦୂରେଇକି ଦୂରେଇକି, ଯେତିକି ଗଙ୍ଗା ଜଳ ରଖିଛ ଏଇଟା ସବୁ ଓରିଜିନାଲ ନା ଡୁପ୍ଲିକେଟ? ଡୁପ୍ଲିକେଟ? ହଁ କି ଡୁପ୍ଲିକେଟ? ଇଏ ମୁଁ କ'ଣ ଜାଣିଛ? ବ୍ରାହ୍ମଣ, ସତ କଥା କହୁ, ସତ କାମ କରୁ, ସତ ଶିକ୍ଷା ଦଉ, ସତ ଚିନ୍ତା କରୁ। ଇଏ କାଠିଆନା ଗଙ୍ଗା ଜଳ ଓଡ଼ିଶାରେ ମିଳୁନି ବୋଲି ଯାଇକି ହରିଦ୍ୱାରରୁ ନେଇକି ଆଇଛି, କହିଲା କ'ଣ ନା ଡୁପ୍ଲିକେଟ? ଚାଖି ଦେଖ, ଚାଖି ଦେଖ, ଦେଖ ଚାଖିକି। କ'ଣ ଚାଖିକି ଦେଖି? ହଁ ଚାଖି ଦେଖ। ଏଇଠି କ'ଣ ଲାବୋରେଟରୀ ଖୋଲିକି ବହିଛି ମୁଁ ଗଙ୍ଗା ଜଳ ଚାଖିକି ଦେଖିବି? ହଁ ସେମିତି ମୁଁ ଚାଖି ପାରିବିନି। ମାନେ ଶୁଣ, ତମ ନେତାଙ୍କୁ ଯେମିତି ଲୋକ 5 ବର୍ଷ ଥରେ କଥା କୁହାରେ,
ଥରେ ଭାଷଣରେ ତମ ଲୋକଙ୍କୁ ତମ ନେତାଙ୍କୁ ଆମ ଲୋକ ଯେଉଁ ଭଳିଆ ଭୋଟ ପାଞ୍ଚ ବର୍ଷ ପାଇଁ ଦିଅନ୍ତି ସେଇଭଳିଆ ଏ ଗଙ୍ଗାଜଳକୁ କେବଳ ବିଶ୍ୱାସ କରି ହୁଏ ଜାଣି ହୁଏନି ତମ ଭଳିଆ ପାପି ଜାଣିପାରିବନି ହଁ ମତେ କାଠିଆନକୁ ଡୁପ୍ଲିକେଟ୍ କହୁଛ ହଁ ହୁଅ କାଠିଆ ନାହିଁ ଏତେ ଯେ ହଁ ହଁ ହୁଅ ନାହିଁ ବା କେତେବେଳେ ବିପି ଫିପି ବଢ଼ିଯିବ ଚାଲିଯିବ ମୋର ଡାଇବେଟିସ୍ ଅଛି ଡାଇବେଟିସ୍ ଅଛି ହଁ ଡାଇବେଟିସ୍ ଅଛି ନା ବିପି ଅଟୋମେଟିକ୍ ଆସିବ ବ୍ୟସ୍ତ ହୁଅ ନାହିଁ ବି ଚାଲି ଯାଇପାର ହେଲା ନାଇଁ ଏ କାଠିଆନା ସତ କଥା କହୁଛି ବୋଲି ଆଜି 43 ଥର ହାର୍ଟ ଷ୍ଟ୍ରୋକ୍ ହେଲାଣି ତଥାପି ମୁଁ ବଞ୍ଚିଛି ଶୁଣ କାଠିଆନା ବହୁତ ପବନ ମାରିଲଣି ମୁଁ ଉଡ଼ିକି 4 ଇଞ୍ଚ ପଛକୁ ପଳେଇ ଆଇଲିଣି ଆଉ ପବନ ମାର ନାହିଁ ଆଚ୍ଛା ବିଧାନସଭାରେ ଯେତିକି ଗଙ୍ଗାଜଳ ଛିଞ୍ଚା ହେଇଥିଲା ସେଇଟା ଓରିଜିନାଲ କି ଡୁପ୍ଲିକେଟ୍ ତ ଜାଣିହେବ ନାହିଁ କାଠିଆନା ଇଏ ବାଚସ୍ପତିଙ୍କ ପୋଡ଼ିଓ ପାଖରୁ ପୁରା ସିଟ୍ ଯାଏ ତମେ ତ ପୁରା ଓଦା କରି ପକେଇଲ ହୋ ଅନେଇଲ ଧନ ଯେତିକ ପାପ ଧରି ତମ ସରକାରୀ ଦଳୀୟ ନେତା ସେ ପବିତ୍ର ଗୃହ ଭିତରେ ପଶିଛନ୍ତି ହେଲା ସେଠି କେବଳ ଗଙ୍ଗାଜଳରେ ଓଦା ନୁହେଁ ଟୋଟାଲ ସ୍ପ୍ରେରେ ପବିତ୍ର କରିବାକୁ ପଡ଼ିଥିବ ବିରୋଧୀ ଦଳ ତ କମ୍ କରିଛନ୍ତି ମୁଁ ହେଇଥିଲେ ଆଉ 2-4 ବାଲ୍ଟି ଛାଟି ଦେଇଥାନ୍ତି ହେଲା ଆଚ୍ଛା କାଠିଆନା ହଁ ତମେ ସେ ପାଣି ଗୁଡ଼ାକୁ କାହିଁକି ଆଣିଥିଲ ପାଣି ନୁହଁ ବାରମ୍ବାର କହୁଛି ଇଏ ପବିତ୍ର ଗଙ୍ଗାଜଳ କହିଲା ପାଣି ଗଙ୍ଗାଜଳ ହଁ ଗଙ୍ଗାଜଳ କାହିଁକି ଆଣିଥିଲ ଅପବିତ୍ରକୁ ପବିତ୍ର କରିବା ପାଇଁ ଆଉ କାଠିଆନା ହଁ ଗଙ୍ଗାଜଳ ଛିଞ୍ଚିଲ ତ ଛିଞ୍ଚିଲ ହଁ ଇଏ ଘଣ୍ଟ ବାଡ଼େଇ ବାଡ଼େ କାନଟାକୁ କାହିଁ ବଧିରା କରୁଥିଲ ଜାଣିପାରୁନ ଘଣ୍ଟ ବାଡ଼େଇଲେ ପୁରା ଦୁଷ୍ଟ ଶକ୍ତିର ବିନାଶ ହୁଏ ଆଚ୍ଛା ଇଏ ଦୁଷ୍ଟ ଶକ୍ତି ହଁ ଇଏ ଦୁଷ୍ଟ ଶକ୍ତି ବିଧାନସଭା ଭିତରେ କେମିତି ପଶିଲା ଏ ଧନ ଇଏ ଭୂତ ଫୁତ ହେଠି କିଛି ନାହିଁ ଆଉ ଇଏ ଘଣ୍ଟ ବାଜୁଥିଲା ଜିଅନ୍ତା ମାନେ ଜିଅନ୍ତା ଭାଇରସ ଏ ଯୋଉ କରୋନା ଭାଇରସ ସେଇଭଳିଆ ତମ ଦଳ ଭିତରେ କିଛି ଭାଇରସ ଅଛନ୍ତି ସେଇମାନଙ୍କ ପାଇଁ ଇଏ ଘଣ୍ଟ ଡାଉନ୍ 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 ଆସୁଥିଲା ବୁଝିଲି ବୁଝିଲି ତମେ ଯାହାକୁ ଦୁଷ୍ଟ ରାକ୍ଷସ କହୁଛ ସିଏ ହଉଛି ଆମର ପରା ମେନ୍ ଭୋଟ ବାକ୍ସ ଇରେ ଓଡ଼ିଶାବାସୀ ତମେ ଯେତେ ଛାଟି ପିଟି ହୁଅ ଯେତେ ବାଡ଼େଇ ହୁଅ କିଛି ଘଟିବ ନାହିଁ ତମେ ଯେତେ ପ୍ରତିବାଦ କର ତାର ଫଳ କିଛି ମିଳିବନି ଏଇଟା ହଉଛି ବାବୁଲାର କଥା ଅନେଇଲୁ ଧନ ବାବୁଲା ବୁଝିଲେ ହେଲା ଛୁଇଁଲ ଏ କାଠିଆନା ମତେ ଛୁଇଁଦେଲ ଟିକେ ଦୂରେଇ ଗଲ କି ତମେ ଯୋଉ ଏତେ କଥା ମତେ ବୁଝଉଛ କିଛି ଫାଇଦା ନାହିଁ ଆଉ ତମେ ଯଦି ବୁଝେଇବାକୁ ଇଚ୍ଛା କରୁଛ ଯଦି ବୁଝେଇବାର ଅଛି ତାହେଲେ ଏ ଜନତାକୁ ବୁଝଉନ ଘରୁ ନ ବାହାରନ୍ତୁ ଘରେ ପଶିକି ରୁହନ୍ତୁ ଘରୁ ବାହାରିଲା ମାନେ ତ ବହେ ମାଡ଼ ଖାଇବେ ହଁ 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 ଠିକ କହିଲ ଠିକ କହିଲ ଠିକ କହିଲ ତମେ ମାନେ ହଉଛ ସେଇ ବ୍ୟକ୍ତିତ୍ୱ କଣ ଯିଏ କଂଗ୍ରେସ ଭବନ ଭିତରେ ପଶି ମାଡ଼ ମାରିଥିଲ ଅଭ୍ୟାସ ଅଛି ମାରିବନି କାହିଁକି ଦାଦାଗିରି ତ ତମର ଚାଲିଛି ନା ତମ ସରକାରଙ୍କର କାଳ ପୁରିଲାଣି ଅନ୍ୟାୟର ଶେଷ ସୀମାରେ ପହଞ୍ଚିଲଣି ଆଉ ଅନ୍ୟାୟ କରନି ନହେଲେ ଓଙ୍ଗ ସୁହା ହେଇଯିବ ସରକାର କ'ଣ କଲେ ନା ନା ସରକାର କ'ଣ କଲେ ତ ସରକାରକୁ କ'ଣ ସବୁବେଳେ ଦୋଷ ଦଉଛ ଆରେ ପୋଲିସ ତା କାମ ତା ବାଟରେ କରୁଛି ଆଇନ ତା ବାଟରେ ଚାଲିଛି ହଁ କିଛି ଯାହା ନହେଲେ ଏ ବିରୋଧୀ ବାଲା ଖାଲି ସରକାରକୁ ଦୋଷ ଦଉଛ ଆଇନ ତା କାମ କରୁଛି ଆଇନ ତା ବାଟରେ ଯାଇଛି ଏଇ 2 ଉତ୍ତର ତ ତମ ସରକାର ପାଖରେ ଅଛି ଆଉ କ'ଣ ହେଲେ ଆଇନ ଯେ ତା ବାଟରେ ଯାଉଛି ପୋଲିସ ଯେ ତା କାମ କରୁଛି ଏ କଥା ପରେ ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି ଗଡ଼ୁଥାଉ ଏଥିରେ ତମର ବିରୋଧୀ ବାଲାଙ୍କର କ'ଣ ହଉଛି ହଁ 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 ତମ ସରକାର ଆମକୁ ଗୋଟିଏ କଥା ଶିଖେଇ ଦେଲା କ'ଣ ତମ ସରକାରଙ୍କ ବିରୁଦ୍ଧରେ ଯିଏ ଯିବ ସିଏ ହେଇଗଲା ବିରୋଧୀ ନନା ହଁ ଆମେ ପ୍ରତିବାଦ କଲେ ତମ ବିରୋଧ କରିବ ତମକୁ ଏଟା ନାଗୁଛି ନାଇଁ ଦୂରେଇକି ହଁ ହଁ ଦୂରେଇକି ତ ତମେ ତ ଏପର୍ଯ୍ୟନ୍ତ ଯାଏ କିଛି କରିପାରିଲ ନାହିଁ ଆଚ୍ଛା ମାନେ କେତେ ବର୍ଷ କଲଣି କହିଲ କେତେ 22 ବର୍ଷ 2 ଯୁଗ ପଳେଇ ସାରିଲାଣି କିଛି କରିପାରିଛ କିଛି କରିପାରିନ କି ଆଗକୁ ବି କରିପାରିବ ନାହିଁ ଆମେ ସେମିତି କରି ଚାଲୁଛୁ ନାଇଁ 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 ଆଗରୁ ତମେ ସବୁ ଅକର୍ମ କରୁଥିଲ ଏବେ ତମେ କର୍ମା ପୁଅ ଜନ୍ମ ହେଲ କର୍ମ କରୁଛ
କିନ୍ତୁ ଲଧନ ଯୋଉ କର୍ମ କରୁଛ ସେଗୁଡ଼ା ସବୁ ଅକର୍ମ ହଁ ଯୋଉ କଥାଟା କି ଦାଣ୍ଡରେ ପଡ଼ି ହାଟରେ ଗଲାଣି ହଁ ଯାଉ ଏଇ କଥା ଯଦି ଅଲଜ୍ୟାକୁ କୁହାଯିବ ତାକୁ ବି ଲାଜ ଲାଗିବ ମୁଁ ତ ସେଇ କଥା କହୁଛି କୋଉ କଥା ଯଦି ତମକୁ ନାଜ ନାଗୁଛି ହଁ ଅଳ୍ପ ଲାଜେଇ ଲାଜେଇ ଟିକେ ପ୍ରତିବାଦ କଲେ ହୁଅନ୍ତାନି କାହିଁକି ଆମେ କଣ ଅଲଜ୍ୟା ଲାଜେଇକି ପ୍ରତିବାଦ କରିବୁ ତମକୁ କଣ ଏକଲା ପ୍ରତିବାଦ କରି ଆସେ ଆମକୁ ଆସେନି ମାନେ ଆମେ ବି ପ୍ରତିବାଦ କରୁଥିଲୁ 22 ବର୍ଷ ତଳେ ଆମେ ବି ପ୍ରତିବାଦ କରୁଥିଲୁ ହେଲେ କଣ ହବ ବିଧାନସଭାରେ ହୋ ହାଲା କଲ କିଛି ହେଲା କିଛି ହେଲା ନାହିଁ ତମେ ବି ହୋ ହାଲା କଲ ଆମେ ବି ହୋ ହାଲା କଲୁ ସେମାନେ ଗଙ୍ଗା ଜଳ ଛିଞ୍ଚିଲେ ହେଲେ ତମେ ପ୍ରଭୁ ଜଗନ୍ନାଥଙ୍କ ପାଣି ଆଣି ଛିଞ୍ଚି ଦେଲ ଆଉ ସେଥିରେ କଣ ଅଛି ହେଲେ ସେ ପାଣିକୁ ପାଦରେ ମାଡ଼ିବା କଥା ନୁହଁ ହଁ ନିଜେ ତ ମାଡ଼ିଲ ମାଡ଼ିଲ ହେଲେ ତାପରେ ଅନ୍ୟମାନଙ୍କୁ ବି ମଡ଼େଇଲ ମଡ଼େଇବା ପାଇଁ ବ୍ୟବସ୍ଥା କଲ ଧର୍ମ ସହିବନି ତମକୁ ଆକାଶ ଛିଡ଼ି ପଡ଼ିବ ମାଟି ଗଳି ପଡ଼ିବ ତମ ଗାଦି ଚିତ ହେଇଯିବ ରଖ 22 ବର୍ଷ ହେଲାଣି ତ ସମସ୍ତେ ସମସ୍ତ ଜାଗାରେ ଅଛନ୍ତି ଠିକ ଟାଇମରେ ଠିକ ଭାବରେ ହଉଛନ୍ତି କେତେବେଳେ କାଁ ଭା ଟିକେ ଅଧିକା କଣ ଟିକେ ବର୍ଷି ଯାଉଛନ୍ତି ଆମେ ବି ହୋ ହାଲା କଲୁ ତମେ ବି ହୋ ହାଲା କଲ ପୁରା ଫୁଲ ଦମରେ ବାସ୍ ସେଇଠି କଥା ଫରକ ଏତିକି ରହିଲା ତମକୁ ଥାନାବାଲା ଜ୍ୱାଇଁ ପୁଅ ଭଳିଆ ମାମୁଁ ଘରେ ବସେଇ ଟ୍ରିଟମେଣ୍ଟ କଲେ ହେଲେ ଆମକୁ ଆମ ପଛପଟ 4 ଇଞ୍ଚ ପୁରା ମାରିକି ନାଲ କରିଦେଲେ ଆମେ 4 ଦିନ କାଳ ମେଡିକାଲରେ ପଡ଼ିଲୁ ହଁ କ'ଣ ହସ କ'ଣ ହସ ଆଉ ଜୋରରେ ହସ ଶରମ ନାହିଁ ଶରମ ଅଛି ଆମ ଗାଦି ବି ଅଛି ଆଉ ଆମେ ବି ଅଛୁ 22 ବର୍ଷ ହେଲାଣି ଆମେ ଶାସନ କରି ଆସୁଛୁ ଆଗକୁ ବି କରି ଚାଲିଥିବୁ କିନ୍ତୁ ତମେ ମାନେ କିଛି ବି କରିପାରିବ ନାହିଁ ସପନକୁ ରାତି ରଖିଦେଲ ବାପ ସପନ ଦେଖୁ ଦେଖୁ ରାତି ସରିଯିବ ହେଲା ହେ ନନା ପାଟି ବନ୍ଦ କର କଣ ପାଟି ବନ୍ଦ କରିବି କାଇଁ ଏଳେ ଧର ଚିଲଉଛ କୋଉ ମୁହୂର୍ତ୍ତରେ ଚାଲିଯିବ ଜୀବନ 43 ଥର ହେଇସାରିଲାଣି ତମର ହାର୍ଟ ଆଟାକ୍ ଜୀବନକୁ ପଳେଇବ କିଛି ମୁଁ କିଏ ଜାଣିଛ ନା ନାହିଁ ବାବୁଲା ଜେନା ଓଡ଼ିଶାର 1 ପିସ୍ ଟୋକା ବାବୁଲା ବୁଝିଲେ ହେଲା ବାବୁଲା ସବୁ ବୁଝେ ହେଲେ ଉତ୍ତର ଦିଏନି ବାବୁଲା ସବୁ ଦେଖେ ହେଲେ କିଛି ଦେଖାଯାଏନି ହାଲୋ ହେଇଲ ଇଏ ବାବୁଲା ଦୁଃଖିଆରୀଙ୍କ ପାଖରେ ବସି ସବୁ କଥା ପଚାରେ ଆପଣ ମାନେ ଖୁସି ତ ବାବୁଲା ମନ ପୁରା ସ୍ୱଚ୍ଛ ଆଉ ପୁରା ଖୋଲା ହେଲେ କଥାକୁ ବୁଝିଲେ ହେଲା ବାବୁଲା ସବୁ ବୁଝିଛି ସବୁ ଜାଣିଛି ଆଚ୍ଛା ଯଦି ସବୁ ବୁଝିଥାନ୍ତ ସବୁ ଜାଣିଥାନ୍ତ ହେଲେ ଆଜି ଓଡ଼ିଶା ହୁତୁ ହୁତୁ ହେଇ ଚଳୁନଥାନ୍ତା ବାବୁଲା କଣ ବୁଝିପାରେନି ନାଇଁ ନାଇଁ କଣ ବୁଝିପାରେନି ବାବୁଲା ସବୁ ବୁଝେ କିଛି ବୁଝିପାରେନି କହିଲି ପରା ସବୁ ବୁଝେ ସବୁ ଯଦି ବୁଝୁଥାନ୍ତ ଜାଣୁଥାନ୍ତ ଆଜି ତାହେଲେ ଓଡ଼ିଶା ହୁତୁ ହୁତୁ ହେଇ ଚଳୁନଥାନ୍ତା ଏଥିପାଇଁ କା ବାବୁଲା ଦାୟୀ ନୁହେଁ ଆଉ ଏଥିପାଇଁ କା କେନ୍ଦ୍ର ଦାୟୀ କଣ କେନ୍ଦ୍ର ଦାୟୀ ହଁ ଜମା ନୁହେଁ ତାହେଲେ କାଠିଆ ନା ଦାୟୀ କାଠିଆ ନା ତମର କଣ କଲା ତମେ ହିଁ ଦାୟୀ ହେଲା କିଛି କିଛି ମୁଁ ଦାୟୀ ନୁହେଁ ଦୋଷ କରିବ ତମେ ପଣସ ଖାଇବ ତମେ ଅଠା ଉଳିବ ଆମ ମୁଣ୍ଡରେ ଏଇଟା ହିଁ ବାବୁଲା ବୁଝିପାରୁନି ତା ନେତାମାନେ ଅକର୍ମା ଥିଲେ ଚଳୁଥିଲା ଚୋରି କରୁଥିଲେ ଚଳୁଥିଲା କିନ୍ତୁ ଏବେ ନାରୀ କଲେଣି ମଣିଷ ମାରିଲେଣି ଏ କଥା ଲୋକ ସହିବେନି କି ଧର୍ମ ସହିବନି କି ଭଗବାନ ବି ସହିବେନି ହେଲା ଗୋଟେ ସୀମା ଉଲ୍ଲଂଘନ କରିଗଲନି ତମେ ଏ କାଠିଆ ନା ଚୁପ୍ ରହିଲ ଏ ଶାସନ ହଉଛି ଆମର ଲୋକ ଆମ କଥା ଶୁଣିବେନି ଆଉ କାହା କଥା ଶୁଣିବେ ମାନେ ତମର ଗାଦି ବୋଲି ତମେ ଜପରେ ତାକୁ ଲୋକଙ୍କୁ କହିବ ନା କଣ ଆମେ ତମକୁ ଭୋଟ ଦେଇକି ଜିତଉଛୁ ସହିବୁନି କାଠିଆ ନା କଣ୍ଟ୍ରୋଲ ଝାଳ ବାହାରିଲାଣି ଟିକେ ଛିଞ୍ଚି ଦେବେ କି ନାଇଁ ନାଇଁ ତମେ ତମ ଉପରେ ଛିଞ୍ଚ କୋଉ ମୁହୂର୍ତ୍ତରେ ଯାଇପାର ଟିକେ ପିଇ ବି ଦିଅ ପାଖରେ ଯଦି ନିର୍ମାଲ୍ୟ ବି ରଖିଛ ତାକୁ ବି ଖାଇଦିଅ ମୁଁ ଭାରି ଟିଙ୍ଗା ସେମିତି କଥା ତ ଜମା ବି ମୋ ସହିତ କରିବନି ଇଏ କାଠିଆ ନା ଥାଉ ସେ କଥାବାର୍ତ୍ତା ଥାଉ ଏତେ ତମେ ମାନେ ହାଇପର ହୁଅ ନାହିଁ ହେଲା ଇଏ ଏଇ ଯୋଉ ତମର ଗଙ୍ଗା ଜଳ ଛିଞ୍ଚିବାଟା ମୁଁ ଦେଖୁଛି ଗୋଟେ ଭାରି ନିଆରା ପର୍ବ କରିସାରିଲଣି ତାକୁ ପ୍ରତିଟି ମୁମେଣ୍ଟରେ ଖାଲି କହୁଛ ଛିଞ୍ଚି ଦେବି କି ଆଚ୍ଛା ତମେ ଛିଞ୍ଚିକି କ'ଣଟା ଏମିତି ଶୁଦ୍ଧ କରିବ ମତେ କୁହନି ଦେଖ ବାବୁ ବାବୁ ଏ ମାଟି ସବୁ ସହିବ ହେଲେ ଇତିହାସ ଦେଖ ପୁରାଣ ଦେଖ ନାରୀ ଉପରେ ଯେତେବେଳେ ଅନ୍ୟାୟ ହେଇଛି ଅତ୍ୟାଚାର ହେଇଛି ପାପର ଦୁର୍ଗ ଭୁଷୁଡ଼ିଛି ଆଉ ସେ ଦୁର୍ଗକୁ ଭୁଷାଡ଼ିବା ପାଇଁ ଜଣେ ଜଣେ ଦୁର୍ଗ ଅତିନାଶିନୀ ଜନ୍ମ ନେଇଛନ୍ତି ଆଉ ଗୋଟେ ଗୋଟେ ନୂଆ ଯୁଗର ସ୍ଥାପନା ହେଇଛି ଆଉ ବାବୁ ବାବୁ ଗୋଟେ କଥା ମନେ ରଖ
ସେ ଯୁଗ ସ୍ଥାପନା ହେଇଛି ଯୋଉ ସେ ଦୁର୍ଗରେ କିଏ ବସିବ କିଏ କଥା ପରେ ବାବୁଲା ବାବୁ ଭଲସେ ବୁଝି ସାରିଥିବେ। ଇଏ କାଠିଆ ନା ହଁ ତମେ ଯେତିକି ସବୁ ଗାଇ ଗଲ ଆଚ୍ଛା ଏଟା ଯିଏ ନିଶା କରୁଥିବ ତାର ନିଶା ଖସିଯିବ। ଆଚ୍ଛା ମୋର ଟୋଟାଲ ମୁଣ୍ଡରୁ ସବୁ କିଛି ବାଉଁସ ହେଇକି ପଳେଇଲା, ମୁଁ କିଛି ବୁଝିପାରୁନି, ସବୁ ଏମିତି ଉପର ଉପରେ ଉଡ଼ିକି ପଳେଇଲା, ବୁଝିପାରୁନାହିଁ। ହଉ ରୁହ ରୁହ, ତମେ ସବୁ ବୁଝିପାରିବ ବାବୁଲା, ବୁଝିଲେ ହେଲା।